ଆଜି ଆମେ କଥା ହେବା ବିଜୁଳି ବା ଲାଇଟିଂ ବିଷୟରେ। ଆକାଶରେ କେମିତି ବିଜୁଳି ତିଆରି ହୁଏ ଓ କେମିତି ତଳେ ପଡ଼ିଥାଏ, ସେ ବିଷୟରେ ଆଲୋଚନା କରିବା। କେମିତି ବିଜୁଳି ଚମକେ ଆପଣ ଆକାଶରେ ଦେଖିଥିବେ। ଏହା ଆକାଶରେ ଦେଖିବାକୁ ତ ବହୁତ ସୁନ୍ଦର ଲାଗିଥାଏ, କିନ୍ତୁ ଏହା ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଥାଏ ତ କେବେ କେବେ ଭୟଙ୍କର ଧନ ଓ ଜୀବନ ନଷ୍ଟ କରିଥାଏ। ବିଜୁଳି ବା ଘଡ଼ଘଡ଼ି ମାରିବା ଏକ ପ୍ରାକୃତିକ ଘଟଣା ଅଟେ, କିନ୍ତୁ ଏହାର ପ୍ରଚଣ୍ଡତା ଏହାକୁ ବିପର୍ଯ୍ୟୟ ଶ୍ରେଣୀର ଅନ୍ତର୍ଭୁକ୍ତ କରିଥାଏ। ଆପଣ ବିଶ୍ୱାସ କରିପାରିବେ ନାହିଁ, ପ୍ରତିବର୍ଷ ଏହି ବିଜୁଳି ପଡ଼ିବା ଦ୍ୱାରା ଆନୁମାନିକ 24,000 ଲୋକଙ୍କର ମୃତ୍ୟୁ ଘଟୁଛି। ଆକାଶର ବିଜୁଳିର ଟେମ୍ପରେଚର ଏତେ ହୋଇଥାଏ କି ତାହା ସୂର୍ଯ୍ୟଙ୍କର ଟେମ୍ପରେଚର ଠାରୁ ମଧ୍ୟ ଅଧିକ ହୋଇଥାଏ। ଆକାଶରୁ ପଡ଼ୁଥିବା ବିଜୁଳି 4ରୁ 5 କିଲୋମିଟର ଲମ୍ବ ହୋଇଥାଏ ଓ 1ରୁ 2 ଇଞ୍ଚ ଚଉଡ଼ା ହୋଇଥାଏ। ଏଥିରେ 10 କରୋଡ଼ ୱାଟ୍ ସହିତ 10,000 ଆମ୍ପିୟର କରେଣ୍ଟ ରହିଥାଏ। ପୁରା ବିଶ୍ୱରେ ପ୍ରତିଦିନ 8,64,000 ଥର ବିଜୁଳି ଉତ୍ପନ୍ନ ହୋଇଥାଏ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ବିଜୁଳି କେମିତି ତିଆରି ହୋଇଥାଏ ଓ ପୃଥିବୀ ପୃଷ୍ଠରେ କାହିଁକି ପଡ଼ୁଛି? ମାନେ ଆକାଶରେ ଏମିତି କ'ଣ ଅଛି ଯାହା ପାଇଁ କି ବିଜୁଳି ଉତ୍ପନ୍ନ ହେଉଛି? ଏହାର ଉତ୍ତର ଚାଲନ୍ତୁ ଜାଣିନେବା। ଯାହାକି ଆପଣ ଜାଣିଛନ୍ତି, ଆକାଶରେ ବାଦଲ ପୃଥିବୀ ପୃଷ୍ଠରେ ଥିବା ପାଣି ବାଷ୍ପୀକରଣ ହୋଇ ତିଆରି ହୋଇଥାଏ। ଉପରକୁ ଯାଇ ଏହି ବାଦଲ ବହୁତ ଥଣ୍ଡା କାରଣରୁ ଛୋଟ ଛୋଟ ବରଫରେ ପରିଣତ ହୋଇଯାଇଥାଏ। ଆଉ ଏହି ବରଫ ଖଣ୍ଡମାନ ନିଜ ନିଜ ସହିତ ବାରମ୍ବାର ଧକ୍କା ହୋଇଥାନ୍ତି। ଏହି ଧକ୍କା କାରଣରୁ ଏକ ନେଗେଟିଭ ଚାର୍ଜ ଉତ୍ପନ୍ନ ହୋଇଥାଏ ଓ ଏହି ନେଗେଟିଭ ଚାର୍ଜ ଓଜନିଆ ହୋଇଥିବାରୁ ତଳ ଆଡ଼କୁ ପ୍ରବାହିତ ହୋଇଥାଏ ଓ ପଜିଟିଭ ଚାର୍ଜ ହାଲୁକା ହୋଇଥିବାରୁ ଉପର ଆଡ଼କୁ ପ୍ରବାହିତ ହୋଇଥାଏ, ଯାହାକି ପରସ୍ପର ସଂସ୍ପର୍ଶରେ ଆସିବାରୁ ଚିଙ୍ଗାରି ଉତ୍ପନ୍ନ ହୋଇଥାଏ। ବିଜୁଳି ତିନି ପ୍ରକାରର: intra cloud lightning, cloud to cloud lightning, cloud to ground lightning. Intra cloud lightning, ଯେମିତିକି ମୁଁ ପୂର୍ବରୁ କହିଥିଲି, ବରଫ ଓ ବରଫ ପରସ୍ପର ଧକ୍କା ହୋଇ ନେଗେଟିଭ ଚାର୍ଜ ଉତ୍ପନ୍ନ ହୋଇଥାଏ ଓ ପଜିଟିଭ ଚାର୍ଜ ଉପରକୁ ଯାଇଥାଏ ଏବଂ ସେଇ ଚାର୍ଜ ଯେତେବେଳେ ପରସ୍ପର ସଂସ୍ପର୍ଶରେ ଆସିଥାଏ, ସେତେବେଳେ ବିଜୁଳି ଚମକିଥାଏ। ହଁ, କିନ୍ତୁ ଏହି ବିଜୁଳିର ଶବ୍ଦ ଆସିନଥାଏ। କ୍ଲାଉଡ୍ ଟୁ କ୍ଲାଉଡ୍ ଲାଇଟିଂ ମାନେ ଦୁଇଟା ବାଦଲ ମଧ୍ୟରେ ବିଜୁଳି ଚମକିବା। ଗୋଟିଏ ବାଦଲର ନେଗେଟିଭ ଚାର୍ଜ, ଅନ୍ୟ ଏକ ବାଦଲର ପଜିଟିଭ ଚାର୍ଜ ପରସ୍ପର ସଂସ୍ପର୍ଶରେ ଆସିଲେ ବିଜୁଳି ଉତ୍ପନ୍ନ ହୋଇଥାଏ। ଏହି ବିଜୁଳି ପୃଥିବୀ ପୃଷ୍ଠରୁ ଦେଖାଯାଇଥାଏ ଓ ଦେଖାଯାଇ ବି ନଥାଏ। କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଲାଇଟିଂ, ଏହାକୁ ସାଧାରଣ ଭାଷାରେ ବିଜୁଳି ପଡ଼ିବା ମଧ୍ୟ କୁହାଯାଇଥାଏ। ଏଥିରେ ଏହା ହୋଇଥାଏ କି ବାଦଲରେ ଥିବା ନେଗେଟିଭ ଚାର୍ଜ ପୃଥିବୀ ପୃଷ୍ଠରେ ଥିବା ପଜିଟିଭ ଚାର୍ଜ ପ୍ରତି ଆକର୍ଷକ ହୋଇ ଲାଇଟିଂ ବା ବିଜୁଳି ଉତ୍ପନ୍ନ ହୋଇଥାଏ। ଅଧିକାଂଶ ବଡ଼ ବଡ଼ ଗଛ ଓ ଖୋଲା ଭୂମିରେ ଅଧିକ ବିଜୁଳି ପଡ଼ିଥାଏ। ଏଥିପାଇଁ ବର୍ଷା ସମୟରେ ଖୋଲା ଆକାଶ ତଳେ ଯିବା ପାଇଁ ମନା କରାଯାଇଥାଏ। ହଁ, ପ୍ରତ୍ୟେକ ଥର ବିଜୁଳି ପୃଥିବୀ ପୃଷ୍ଠରେ ପଡ଼ିବ, ଏହାର ମଧ୍ୟ କିଛି ମାନେ ନାହିଁ। ଏହା ପବନରେ ମଧ୍ୟ ଶେଷ ହୋଇଯାଇପାରେ। ପୃଥିବୀ ପୃଷ୍ଠରେ ପଡ଼ୁଥିବା ବିଜୁଳି 27,000 ଡିଗ୍ରୀ ସେଲସିୟସ ଗରମ ହୋଇଥାଏ। ଆଉ ଭୂପୃଷ୍ଠରେ ପଡ଼ୁଥିବା ବିଜୁଳି ବହୁତ ଶବ୍ଦ କରିଥାଏ। ବିଜୁଳି ପବନକୁ ଗରମ କରି ଆସୁଥିବାରୁ ଏହି ଶବ୍ଦ ଉତ୍ପନ୍ନ ହୋଇଥାଏ। ଆଲୋକର ଗତି ଶବ୍ଦର ଗତିଠାରୁ ଅଧିକ ହୋଇଥିବାରୁ ଆମକୁ ପ୍ରଥମେ ବିଜୁଳି ଦେଖାଯାଇଥାଏ ଓ ପରେ ଶବ୍ଦ ଶୁଣାଯାଇଥାଏ। ଯଦି ଆପଣ ବିଜୁଳି ଦେଖିବା ଓ ଶବ୍ଦ ଶୁଣିବା ମଧ୍ୟରେ 5 ପର୍ଯ୍ୟନ୍ତ ଗଣି ପାରିଛନ୍ତି, ତେବେ ଭାବି ନିଅନ୍ତୁ ଏହା ଆପଣଙ୍କ ଠାରୁ 1 ମାଇଲ ଦୂରରେ ହୋଇଅଛି। କାହିଁକି ନା ଶବ୍ଦକୁ 1 ମାଇଲ ବା 1.6 କିଲୋମିଟର ଦୂର ଯାତ୍ରା କରିବାକୁ 5 ସେକେଣ୍ଡ ସମୟ ଲାଗିଥାଏ। ଆମକୁ ତଳେ ପଡୁଥିବା ବିଜୁଳି ନୁହେଁ, ବିଜୁଳି ପଡ଼ିକି ଉପରକୁ ଉଠି ଯାଉଥିବାର ଦୃଶ୍ୟ ଦେଖାଯାଇଥାଏ। ଫେରୁଥିବା ବିଜୁଳିର ଗତି 32 କରୋଡ଼ ଫୁଟ ପର ସେକେଣ୍ଡ ହୋଇଥାଏ ଓ ଘଡ଼ଘଡ଼ି ଶବ୍ଦର ସ୍ପିଡ୍ 1100 ଫୁଟ ପର ସେକେଣ୍ଡ ହୋଇଥାଏ। କେତେଥର ଆପଣ ବିଜୁଳି ତ ଦେଖିଥିବେ, କିନ୍ତୁ ଶବ୍ଦ ଶୁଣି ନଥିବେ। ଏହା ଏଥିପାଇଁ ହୋଇଥାଏ କି ଆକାଶରେ ବିଜୁଳି 100 ମାଇଲ ପର୍ଯ୍ୟନ୍ତ ଦେଖାଯାଇଥାଏ, କିନ୍ତୁ ଶବ୍ଦ ମାତ୍ର 12 ମାଇଲ ପର୍ଯ୍ୟନ୍ତ ଶୁଭିଥାଏ। ତ ଆପଣ ଏବେ ଆକାଶର ବିଜୁଳି କେମିତି ଉତ୍ପନ୍ନ ହେଉଛି ଓ ପଡ଼ୁଛି, ତାହା ବୁଝି ଯାଇଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରିଦିଅନ୍ତୁ ଓ ଏମିତି ଆଗକୁ ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।